नमस्कार सकाळ ओडिसा को स्वागत करुछु लक्ष्मीनारायण आज संपूर्ण खबर को राज्य में बन्या क्षय क्षतिर आकलन पर आज दुईदिनिया ओडिसा गस्तर आसुछन्ते केन्द्रीय टीम गृह मंत्रालय जुग्म सचिव प्रवीण वशिष्ठ नेतृत्व में ही टीम राज्य बन्यांचल प्रदर्शन करिवार कार्यक्रम रही। टीम में कृषि जलसंपद ग्रामीण विकास रास्ता और परिवहन और अर्थ विभाग अधिकारी सामिल अछन्ते। ए टीम दुई दिन धरी बन्यांचल क्षय क्षतिर आकलन करेंगे। विशेषकर भद्रक पुरी जाजपुर केन्द्रापड़ा जिलार बन्यांचल परिदर्शन करिवार कार्यक्रम रही। बन्यांचल बुली देखा पर 17 तारीख में राज्य सरकार मुख्य शासन सचिव उन्नयन कमिश्नर एसआरसी कृषि उत्पादन कमिश्नर एवं अन्य वरिष्ठ अधिकारी सहित आलोचना करिवार कार्यक्रम रही। आज निर्धारित हेब मां मृण्मयी मूर्ति उच्चता। डीसीपी हाइकोर्ट दाखल करेंगे रिपोर्ट। सहमति भित्तिरे मूर्तिर उच्चता निर्धारण पर गतकाल निर्देश देते कोर्ट। गतकाली कोर्टों निर्देश क्रमे कटक डीसीपी पूजा कमिटी एवं शांति कमिटी मध्य होता बैठक अपराह सुधा आसपे हाइकोर्टों निर्देश। मानव उच्च न्यायालय आदेश क्रमे आम डीसीपी महोदय को आम जहाँ मत आम वक्तव्य रखिल तेणु जेहेतु मकदमा विचाराधीन अच्छी कौन सी मत देवी जय आलोचना तो आलोचना सकारात्मक भाव होई ये आलोचना उच्च न्यायालय निर्देश क्रमे डीसीपी कटकर जो बंधु माने एग्रीव्ड से मानकु डाकी थिले गोटे सहमति बिल्ड करिया पाए डीसीपी रिपोर्ट न्यायालय रे प्रदान करिवे तापर न्यायालय जहाँ तक व्यूज नबे। परवर्ती खबर को आसीबा कोरोना रा प्रभाव रे फीका पड़ी विश्वकर्मा पूजा। प्रतिवर्ष कटक खपुरिया इंडस्ट्री रे विभिन्न कंपनी गुड़िक आडंबर सहित पूजा होता है। चलित बर्ष कोरोना दृष्टि निराडंबर भाव पूजा करने को स्थिर कर मणिश्री कंपनी कर्मचारी। ए संपर्क अधिक सूचना पर आम सहित अच्छा कटक्रु आम प्रतिनिधि देवाशीष धड़ देवाशीष जो भाव कोरोना पाई वर्तमान सबकि फिका पड़ी पड़ी जाऊँगी दीदी कह विश्वकर्मा पूजा एथर जो भाव में बिना आडंबर में पूजा करतमान आप जो अच्छा सेठिकार परेश रही माहौल केमी रही देखु लक्ष्मीनारायण जो भाई कहीपर कटक भाईसरा सहर तो गणेश पूजार आरंभ होता है पूजा रीतनीति कहपर ए गणेश पूजा गणेश पूजा विश्वकर्मा पूजा तो दुर्गा पूजा कहींपर जो हाईकोर्ट मैटर अच्छे आज दुर्गा पूजार आज जो कहींपर कटक जो इंडस्ट्रियल इंस्टेट अच्छी खपुरी अंचल प्रेस खपुरी अंचल किंतु सेठी आज पूजाटा जो आडंबर सहित पालन होता है जेहेतु वर्षक थे इंडस्ट्री लोक मैंने अपेक्षा करते पूजा करूँ गोटे आडंबर सहित करूँ किंतु ए वर्ष कोरोना एक प्रकार फिका पकईदेचु आम कहीपर जो स्थान अच्छी कहींपर मणिश्री इंडस्ट्रियल इस्टेट जो जहाँ दृश्य देखेबू जहाँ से मैंने कहते जो छः फुट्र मूर्ति तैयारी करता जो वर्षक थे अपेक्षा करता कि वर्ष तीन फुट्रे ही सीमित रहा पड़ी जेहेतु सरकार गाइडलाइन को मानी सरकार गाइडलाइन को मानी से नना अच्छा नना सहित सीधा साल कथा कौन कहे कहीं विश्वकर्मा पूजा करा जाए प्रथमे आउ ए जो पूजा एथरे आपण केते वर्ष ला पूजा करिया छने विश्वकर्मा होचनी देव शिल्पी तेणु ये शिल्पी बागा श्रमिक मानकर ये हेले इष्ट देवता तेणु से विश्वकर्मा से आज कन्या संक्रांति रे पूजा करा जाए आ मु ये मंदिर रे रहिलेनि आज को 30 वर्ष हला तेणु आमर विश्वकर्मा पूजा दिन प्रत वर्ष लेबर मानक खाया पीवा हुए मेलोडी हुए फंक्शन भी हुए आउ भल कि प्रसेसनटा हुए तेणु जहाँ देखिपर जे कोविड कटकणा अच्छी निश्चित भाव मंदिर गुड़ा भी बंद अच्छी ताकर केमी पूजा जो नीति नीति ए वर्ष जो कोविड कटकणा होमर तीन फुट मूर्ति करूँ खाइवा पीवा भोजी प्रसेसन आउ मेलोडी एगुरा सब टोटाल बंद केवल श्रमिक मानक भी आज छुट्टी होती तेणु केवल खाली आम दीज पूजा करी आउ जो दु तीन जन अफिसर आसिक पुष्पाजलि देखिए आउ कारखाना पूरा आज छुट्टी कर्मचारी हिसाब से कौन कहे पूजा के आडंबर थाए कि बाध्य हो निराडंबर करने कहीं मन के दुख अच्छे मन तो कंपनी लोक मान बहुत दुख रही तथापि जेहेतु कोरोना गाइडलाइन अच्छी से हिसाब से आम पूजा करुचु आमर जो मेलोडी कार्यक्रम है प्लस चार सिलिंग फिलिंग भल रकम पूजा टी है कि वर्ष आम से पार्न कोरोना गाइडलाइन हिसाब से समस्त को मास्क दे
ଅଳ୍ପ ଲୋକରେ 6-7 ଜଣ ଲୋକରେ ପୂଜା କରୁଛୁ। କେତେ ବର୍ଷର କମ୍ପାନୀ ଆଜି ପ୍ରଥମ ଥର ଏଇଭଳିଆ ଆପଣ ଦେଖିବାକୁ ପାଉଛନ୍ତି? 46 ବର୍ଷର କମ୍ପାନୀ କିନ୍ତୁ ପ୍ରଥମ ଥର ଏଇଟା ଆମେ ଦେଖିବାକୁ ଚାହୁଁଛୁ। ଅନ୍ୟ ଜଣ ଅଛନ୍ତି କ'ଣ କହିବେ ସାର୍? ଯେଉଁଭଳିଆ ଆପଣ ଏଠି କାର୍ଯ୍ୟ କରୁଛନ୍ତି କିନ୍ତୁ ଯେଉଁ ପ୍ରଥମ ଥର ପାଇଁ ଯେ କିଛି ନାହିଁ, ସଜାସଜି ନାହିଁ, କେବଳ ମୂର୍ତ୍ତି ଅଛନ୍ତି ଅଳ୍ପ ଲୋକରେ, ଯାହା ନନା ବି କହୁଥିଲେ 2 ଜଣ ଲୋକରେ କରୁଛନ୍ତି, କେତେ ଦୁଃଖ ପାଉଛନ୍ତି? ବହୁତ ଦୁଃଖ ଲାଗୁଛି। ବହୁତ ଆଡ଼ମ୍ବରରେ ଆମର ମଣିଷୀ କମ୍ପାନୀ ପୂଜା ହେଉଥିଲା। ଏଇ କୋଭିଡ଼ ଗାଇଡ଼ ନିୟମ ଅନୁସାରେ ବର୍ତ୍ତମାନ ମେଲଡ଼ ଫେଲଡ଼ ଯାହା ହେଉଥିଲା ସବୁ ବନ୍ଦ। ଆଉ ଆମର ନନା ଆଉ ଜଣେ 2 ଜଣ ଲୋକ ରଖି ପୂଜା ହେବ ବୋଲିକି ସେ ଅନୁଷ୍ଠାନରେ ଆମର ଗାଇଡ଼ ଅନୁସାରେ ପୂଜା ଆରମ୍ଭ ହେବ। ଯାହା ଶୁଣିଥିଲେ ସେମାନେ କର୍ମଚାରୀ କୁହନ୍ତୁ, ନନା କୁହନ୍ତୁ, ଦୀର୍ଘ 46 ବର୍ଷର କମ୍ପାନୀ ଆଡ଼ମ୍ବର ସହିତ ସେମାନେ ପାଳନ କରି ଆସୁଥିବା ବିଶ୍ୱକର୍ମା ପୂଜାକୁ ଆଜି ନିରାଡ଼ମ୍ବର ଭାବେ ପାଳନ କରିବେ, କାହିଁକି ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଆଡ଼ମ୍ବରରେ ପାଳନ କରୁଛନ୍ତି ବିଶ୍ୱକର୍ମା ପୂଜା। ସମସ୍ତଙ୍କ ମନରେ ଟିକେ ଦୁଃଖ ରହୁଛି, ତଥାପି କରୋନା କବଳରୁ ମୁକ୍ତ ହେବା ପାଇଁ ବା କରୋନା ଦାଉରୁ ରକ୍ଷା ପାଇବା ପାଇଁ ଏଭଳି ଭାବରେ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ପୂଜା କମିଟି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଧୁମ୍ଧାମରେ ପୂଜା ପାଇଥାନ୍ତେ ବିଶ୍ୱକର୍ମା, ଝଲସି ଉଠିଥାନ୍ତା ଅନୁଗୁଳର ନାଲକୋ ନଗର, ସୁଦୃଶ୍ୟ ତୋରଣ, ରଙ୍ଗବେରଙ୍ଗ ଆଲୋକମାଳାରେ ଦର୍ଶକ ବିମୋହିତ ହୋଇଥାନ୍ତେ, ହଜାର ହଜାର ଉଠା ଦୋକାନୀ ବର୍ଷକ ପାଇଁ ରୋଜଗାର କରିଥାନ୍ତେ। ହେଲେ କରୋନା ସବୁକିଛି ଧୂଳିସାତ କରିଦେଲା। କରୋନା କଟକଣା ଯୋଗୁଁ ନାଲକୋର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବନ୍ଦ ହୋଇଯାଇଛି। ଏବେ ପୂଜାମଣ୍ଡପ ଗୁଡ଼ିକ ଲତା ବୁଦା ଓ ଘାସରେ ଭର୍ତ୍ତି, ପୂଜା ନଥିବାରୁ ଖାଁ ଖାଁ ଲାଗୁଛି ନାଲକୋ ନଗରୀ। ସମସ୍ତଙ୍କ ମନରେ ଦୁଃଖ, ତେବେ ଆସନ୍ତା ବର୍ଷକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏହି ଦିନକୁ ଅପେକ୍ଷା କରିଥାନ୍ତି ଯେ ସମସ୍ତେ ବନ୍ଧୁବାନ୍ଧବ ସାଥି ଆକାରରେ ଟିକେ ଆସିବେ ଏବଂ ଏହାକୁ ସମସ୍ତେ ଗୋଟେ ମିଳିବା ବନ୍ଧନ ହିସାବରେ, ବନ୍ଧୁତ୍ୱ ହିସାବରେ ପାଳନ କରନ୍ତି। ସମସ୍ତେ ଭାଇଚାରାର ସୃଷ୍ଟି ହୁଏ, ପଲିସି ପଡ଼େ, ବହୁତ ଦୋକାନୀ ମଧ୍ୟ ଆସନ୍ତି, ସେମାନଙ୍କ ବଣିଜ ବେପାର ହୁଏ। କିନ୍ତୁ ଏବର୍ଷ ଯେଉଁ କରୋନା ଯେଉଁ ଗ୍ରାସ କରିଛି ସାରା ବିଶ୍ୱରେ, 213 କଣ୍ଟ୍ରିରେ କରୋନା ଗ୍ରାସ କରିଛି, ତେଣୁ ଆଖି ଆଗରେ ରଖିକି, ଯେହେତୁ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ତାକୁ ଆଖି ଆଗରେ ରଖିକି ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଆସିଲା, ଏଥର ଆକୁ ବନ୍ଦ କରାଯାଇଛି। ବିଧିର ବିଧାନ ତାକୁ କେହି କିଛି କରିପାରିବେନି, କାରଣ ଆମର ସାରା ଦେଶ, ସାରା ବିଶ୍ୱ ଏଥିରେ କବଳିତ କରୋନା ମହାମାରୀରେ, ଏବଂ ସମସ୍ତ ପ୍ରକାର ପୂଜା ପାର୍ବଣ ମଧ୍ୟ ବନ୍ଦ ଅଛି, ତେଣୁ ଆମେ ସେଥିରୁ ବାଦ ପଡ଼ିନୁ। ଆମର ମଧ୍ୟ ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ନାଲକୋ ନଗରରେ ଯାହା ଅନୁଷ୍ଠିତ ହୋଇଆସୁଛି, ଆମର ପରମ୍ପରା ଏଥର ମଧ୍ୟ ଭଙ୍ଗ ହୋଇଛି, ତେଣୁ ଏଥର ଆମର ବିଶ୍ୱକର୍ମା ପୂଜା ବାହାରେ ପାଳନ ହେଉନି। କାରଖାନା ଭିତରେ ବିଭିନ୍ନ ସେକ୍ସନରେ ଫଟୋ ପୂଜା ଆଉ ଛୋଟ ମୂର୍ତ୍ତି ପୂଜା ହେବା ପାଇଁ ନିଷ୍ପତ୍ତି ହୋଇଛି। ଆଜ୍ଞା, ବନ୍ଦ ତ ବହୁତ ଦୁଃଖର ବିଷୟ। ଆମର ନାଲକୋ ନଗର ଯେତେ ଅନୁଷ୍ଠାନ ସବୁ ଅଛି, ଆମର ବହୁତ କିଛି ଆଲୋସଜ୍ଜା ଇଏ ସଜା, ବହୁତ ଲୋକ ବି ଆସନ୍ତି, ବହୁତ ଲୋକ ବି ଉପକୃତ ହୁଅନ୍ତି, ଗରିବ ଲୋକ ପାଖରୁ ଇଏ ପାଖରୁ ଯେତେ ଦୋକାନୀ ପାତି ସବୁ, ଆମର ପୁରା ଏଥର ପୂଜା ବନ୍ଦ ହୋଇ ଆମ ବଡ଼ ଦୁଃଖିତ ହୋଇକି ରହିଛୁ। ଏମିତି କରୋନା ଆମମାନଙ୍କୁ କଲା ଯେ ଆମେ ହାତ ଗୋଡ଼ ଧରିକି ବସିଛୁ। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ପ୍ରତିବର୍ଷ ଏହି ପୂଜାକୁ ନେଇ ଚଳଚଞ୍ଚଳ ହୋଇ ଉଠିଥାଏ ବନ୍ଦର ନଗରୀ ପାରାଦୀପ। ହେଲେ ଏ ବର୍ଷ କରୋନାର ପ୍ରଭାବରେ ଫିକା ପଡ଼ିଯାଇଛି ପୂଜା। କରୋନା କଟକଣା ଯୋଗୁଁ ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ତୋରଣ କାରିଗର ହାତ ବାନ୍ଧି ବସିଛନ୍ତି। କରୋନା ସବୁ ଫିକା କରିଦେଇଛି। ବିଶ୍ୱକର୍ମା ପୂଜା ପାଇଁ ପ୍ରସିଦ୍ଧ ବନ୍ଦର ନଗରୀ ପାରାଦୀପ ପୁରା ଖାଁ ଖାଁ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦେବଶିଳ୍ପୀଙ୍କ ପୂଜାକୁ ପ୍ରତିବର୍ଷ ଆକର୍ଷଣୀୟ ଭାବେ ପାଳନ କରାଯାଏ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠେ ପୁରା ସହର। ସନ୍ଧ୍ୟା ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଥାଏ ସମସ୍ତଙ୍କ ନଜର। ଏଥର କିନ୍ତୁ ସେ ସବୁ ବନ୍ଦ। ସୀମିତ ଲୋକଙ୍କୁ ନେଇ ବିଭିନ୍ନ ପୂଜା କମିଟି କରୁଛନ୍ତି ବିଶ୍ୱକର୍ମାଙ୍କ ଆହ୍ୱାନ। ଆମର ଏଠି ପାରାଦୀପରେ ଯେଉଁ ବିଶ୍ୱକର୍ମା ପୂଜା ବର୍ଷକୁ ଥରେ ହୁଏ, ଗୋଟେ ଆମର ବହୁତ ଗୋଟେ ବଡ଼ ପୂଜା, ଏଠି ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ତେଣୁ ଯେହେତୁ କରୋନା ମହାମାରୀ ସେଠି ବ୍ୟାପିବାର ବହୁତ ସମ୍ଭାବନା, ତେଣୁ ସେଥିପାଇଁ ଏ ବର୍ଷ ପ୍ରଶାସନ ତରଫରୁ ଆମକୁ ଅବଶ୍ୟ ନ କହିଦେଲେ ବି ଆମ ସଂଘ ତରଫରୁ ନିଷ୍ପତ୍ତି କରି ଆମେ ସେଠାରେ ପୂଜା ବନ୍ଦ କରିଛୁ। କୋଭିଡ଼-19 ଗାଇଡ଼ଲାଇନ୍କୁ ଫଲୋ କରି ଆମେ ଏ ପର୍ବକୁ ମହାଡ଼ମ୍ବରରେ ପାଳନ କରୁନଥିବାରୁ ଆଜି ପାରାଦୀପ ଖାଁ ଖାଁ ହୋଇଯାଇଛି, ପାରାଦୀପ ଜନଶୂନ୍ୟ ଅଛି। ବିଶ୍ୱକର୍ମା ପୂଜା ପାଇଁ ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ତୋରଣ ଓ ମୂର୍ତ୍ତି କାରିଗର 1 ମାସ ପୂର୍ବରୁ କାର୍ଯ୍ୟରେ ଲାଗି ପଡ଼ିଥାନ୍ତି। ହେଲେ ସବୁ ବନ୍ଦ ରହିଥିବାରୁ କ୍ଷତିଗ୍ରସ୍ତ ହୋଇଛନ୍ତି ମୂର୍ତ୍ତି କାରିଗର ଓ ଟେଣ୍ଟ ହାଉସ୍ ମାଲିକ, ସେମାନଙ୍କର ଜୀବିକା ଉପରେ ପ୍ରଭାବ ପଡ଼ିଛି। ଏ ବର୍ଷ ତ କରୋନା ସକାଶେ ସବୁଯାକ ମୂର୍ତ୍ତି ବନ୍ଦ, କେହି ମୂର୍ତ୍ତି ବଡ଼ ମୂର୍ତ୍ତି ସବୁ ଯେଉଁ ହୁଏ, ଗଣେଶ ବଡ଼ ବଡ଼ ମୂର୍ତ୍ତି ହୁଏ, ସେସବୁ ବି ବନ୍ଦ। ଆଶା କରିଥିଲୁ ପାରାଦୀପରେ ବିଶ୍ୱକର୍ମା ଲକଡାଉନ୍ ଉଠିଯିବ, ବଡ଼ ମୂର୍ତ୍ତି ତିଆରି ହେବ, ସେସବୁ ବି ବନ୍ଦ ହୋଇଗଲା।
ये कोरोना पाई संपूर्ण भाव टेंट हाउस बंद टेंट हाउस मालिक मैंने तो बहुत डिप्रेस भितर बर्तमान रोच कारण सात मस है काम धंदा सब बंद तेणु बहुत असुविधा भितर टेंट हाउस मालिक मैंने अच्छा। विश्वकर्मा पूजा समय ओडिशार अग्रणी यात्रा पार्टी माने पारादीप्रे यात्रा परिवेषण करती जहाँ देखिबा पाई दूर दूरांतर लोके एठाकु आसंती। ए वर्ष निराडंबर भावे पूजा पालन दर्शकंकु निराश करिछि। पारादीप्रु पिनाकी महंती न्यूज एट नोडिया। अनेने खबर कासिबा महामारी कोरोना कबलरु मुक्ति पाइबा पई लड़ुछि विश्व लड़ुछि सारा भारत आउ या भितर किंतु हजि जाइछि मानवीकता आउ मरि जाइछि मनीषपणिया जहाँ निच्छक प्रतिच्छबि देखिबाकु मिलिछि ढेंकानाल हॉस्पिटल रे जंत्रणारे छटपट होता स्वामी को बचेबाकु जिते आकुल निवेदन कले भी कहीं कोरोना भयरे साहाज्यर हाथ बढ़ेबाकु आसिले नि। ढेंकानाल हॉस्पिटल रो एही करुण वीडियो वायरल हेबा परे सब स्तर रे सब वर्ग रे मानविकता को नहीं उठी प्रश्नवाची एने कौन कहते ढेंकानाल बासिंदा से संपर्क में मेडिकल परिसर रु अधिक सूचना देउछन्ति आम प्रतिनिधि आशीष रंजन शतपथी जोड़ी भाव में गत काली एही वायरल वीडियो अधिक संवेदनशील वीडियो थिला महामारी कोरोना कबल मुक्ति पाइबा सारा विश्व लड़ुची भारत लड़ुची ओडिशा मध्य लड़ुची प्रतिदिन नुआ नुआ कोरोना संक्रमण मामला सामना को आसुची भितर आम कोरोना रोगी को किभली यथेष्ट चिकित्सा सुविधा दे पारा तत्काल चिकित्सा सुविधा दे पारा ता प्रति गुरुत्व देवा दरकार कि ढेंकानाल ये वीडियो जहाँ बयान करुच्चे जन व्यक्ति किभली भाव में कोरोना छटपट होती स्त्री आकुल निवेदन करुछन्ति समस्तंकु हॉस्पिटल परिसर रे अछन्ति पंपिंग निजे ही करुछन्ति किंतु कोनोसी मानविकता जिमिति एठी हजि जाइछि एवं केही मध्य सेई व्यक्तिंकु साहाज्यर हात बढ़ु नहंती कारण कोरोना समस्तंकु डराई दैछि एवं समस्त कोरोना पाई से व्यक्तिंक पाखकु जिबाकु चेष्टा करु नहंती एवं निजे स्त्री ही पंपिंग करी तांका स्वामींकु बचेबाकु चेष्टा करुछन्ति। ते आपण कहि रखुछु जे आगुरु मध्य स्वाब परीक्षा होता कि पॉजिटिव रिपोर्ट बाहरी से मेडिकल आसते ए संपर्क अधिक सूचना पाई आम सहित अच्छा आशीष रंजन शतपथी। आशीष जो भाव में गत काली कथे सीडीएमओ सहित कथा होते भाइराल होगापर वीडियो अनेक चर्चा को आसी यदि कहे ढेंकानाल एक प्रकार मानविकता हजि जा चर्चा हो निहाती भाव में देखो लक्ष्मीनारायण बर्तमान कोरोना जितेबाला समग्र विश्व को कबलित कर बर्तमान पूरा भारत बर्तमान से लड़ई करुच्छी लड़ाई में जदि कह तेज सबूत सबू वर्गर सबू श्रेणी लोक सामिल होती कितु देखा मिलूँ किसी कांश में बर्तमान लोक मितर मानविकता बर्तमान हजि जाइए आम बर्तमान ढेंकानाल परिसर मेडिकल परिसर में अच्छा गत काली ठीक यही जगह जो स्त्री जनक स्वामी जीवन बचाव एक घंटा अधिक समय कले मो स्वामी को पाख को कहीं आस और बचेवा चेस्टा कर कितु कौन स्वास्थ्यकर्मी आसिले अन्न कौन डाक्तर कहीं भी पाख माड़ नए फल दीर्घ एक घंटार आकुल निवेदन पर स्वामी आखि बुझी तो बर्तमान जब कह तेज लक्ष्मीनारायण निश्चित भाव में बर्तमान लोक मितर बर्तमान दिन कु दिन हजि जा मानविकता और मरी जा मनीषपणिया जो एभली भाव में हृदय विदारक जिन गत काली सोशल मीडिया भाइराल होता ए प्रसंग में बर्तमान आम कथा आम सहित ढेंकानाल कि बासीदा अच्छा कि सामाजिक कर्मी अच्छा आज्ञा कौन कहे गत काली जो भाव में यही मेडिकल आम देखी हृदय विदारक जिन घटिगला लोक मितर बर्तमान मानविकता रोनी कोरोना काल में कौन कहे जय जगन्नाथ जो बर्तमान सिचुएसन परिस्थिति कोरोनार प्रभाव बर्तमान लोकों भितर गोटे मानसिकता एमती भीतग्रस्त होती जो मानक आउ गए मानवीयता हजि जाइए जो जिनसटा आम कहती मानव सेवा ही माधव सेवा सेटा आज्ञा संज्ञा रु लुचिगला बर्तमान एमती परिस्थिति लोक क्या क्या विश्वास कर पार ना से विश्वास अविश्वास होगा फल आज लोकों भितर कोरोनार एत प्रभाव होक आउ कई क्या साज करना जहाँफल आज मानव लोकंर हृदय गोटे मानवता आगुरी जमी साय करते किए गोटे ये करते ये कोरोनाटा एमती समस्त आतंकित कर गोटे लोकंर आउ मानविक मान मानव माधव सेवा ही मानव सेवा ही माधव सेवा से संज्ञा हजिगला निहत भाव में आहरी किसी सामाजिक कर्मी आम सहित अच्छा आम तक प्रतिक्रिया ना कौन कहे आप जो सामाजिक कर्मी हिसाब से गत काली ढेंकानाल हॉस्पिटल जो घटना
ଘଟିଗଲା, କେମିତି ଦେଖୁଛନ୍ତି ଆକୁ? ଲୋକମାନଙ୍କ ଭିତରେ ଆଉ କିଛି ସଚେତନତା ରହିବାର ଆବଶ୍ୟକତା ଅଛି କି? ଲୋକମାନଙ୍କ ଭିତରେ ଆମେ ଦେଖୁଛୁ ଯେ ମାନବିକତା ରହୁନି, ଲୋକ ମଣିଷ ମଣିଷକୁ ବର୍ତ୍ତମାନ ସାହାଯ୍ୟ କରିବା ମନୋବୃତ୍ତି ମଧ୍ୟ ନାହିଁ ଏ କରୋନା ଭୟ ଯୋଗୁଁ। ନମସ୍କାର, ମୁଁ ରାକେଶ ପାତ୍ର, ମୋର ଢେଙ୍କାନାଳ। ମୁଁ କହିବାକୁ ଚାହୁଁଛି ଯେ ରୋଗକୁ ଗୁଣାକର, ରୋଗୀକୁ ନୁହଁ। ଖାଲି ଢେଙ୍କାନାଳ ଜିଲ୍ଲାର ଗୋଟେ ଦୁଃଖଦ ଖବର, ଆମର ତା ସ୍ତ୍ରୀ ତା ସ୍ୱାମୀ ଧରିକି ମେଡ଼ିକାଲ ଆସିଛି, ତାର ପଜିଟିଭ ବାହାରିଥିଲା, ଲୋକମାନେ ତାକୁ ଛୁଇଁବାକୁ ଗଲେଣି। ମାନେ ଦୁଃଖର ବଡ଼ କଥା, ମାନେ ସେ ମରିଗଲା ପଛେ ଘଣ୍ଟାଟେ କାଳ ତାକୁ ଢେଙ୍କାନାଳ କୌଣସି ଡକ୍ଟର ହେଉ କିମ୍ବା ସ୍ୱାସ୍ଥ୍ୟକର୍ମୀ ହେଉ କି ଯେଉଁ ମେଡ଼ିକାଲ କୌଣସି ଷ୍ଟାଫ୍, କେହି ଆସି ତାକୁ ଛୁଇଁଲେ ନାହିଁ। ଢେଙ୍କାନାଳ ମେଡ଼ିକାଲରେ ପିପି କିଟ୍ ସୁବିଧା ଥାଇ, ଗ୍ଲୋଭ୍ସ ଥାଇ, ସାନିଟାଇଜ୍ ଥାଇ ବି ତାକୁ ଛୁଇଁଲେ ନାହିଁ। ଲୋକଙ୍କ ପାଖରେ ମାନବିକତା ମରିଯାଇଛି, ଯେଉଁଥିପାଇଁ କରୋନା ଏକ ବିଶ୍ୱରେ ମହାମାରୀ ସୃଷ୍ଟି କରିସାରିଲାଣି। ଲୋକଙ୍କୁ ଲୋକମାନେ ବାପା ପୁଅକୁ ହେଉ, ସ୍ୱାମୀ ସ୍ତ୍ରୀକି ହେଉ କି ପୁଅ ଭାଇକି ହେଉ, କେହି ମାନେ ଛୁଇଁବାକୁ ଇଏ ହେଉଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, ରୋଗକୁ ଘୃଣା କରନ୍ତୁ, ରୋଗୀକି ନୁହଁ। ନିଶ୍ଚିତ ଭାବରେ ଆଶିଷ, ଯାହା ସେ ପ୍ରତିକ୍ରିୟା ଆଣୁଥିଲେ, ରୋଗକୁ ଘୃଣା କରନ୍ତୁ, ରୋଗୀକୁ ନୁହଁ, ଏବଂ ଯଦି ଏହା ବି ସମସ୍ତେ ମାନିଥାନ୍ତେ ହୁଏତ ସେ ବ୍ୟକ୍ତିଙ୍କର ଜୀବନ ବଞ୍ଚିଯାଇଥାନ୍ତେ। ହସ୍ପିଟାଲ କର୍ତ୍ତୃପକ୍ଷ ଯଦି ତତ୍କାଳ ଚିକିତ୍ସା ସୁବିଧା ଯୋଗାଇ ଦେଇଥାନ୍ତେ, ତାହେଲେ ନିଜ ସ୍ୱାମୀଙ୍କୁ ଫେରି ପାଇପାରିଥାନ୍ତେ ସେହି ମହିଳା। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ବ୍ରେକ୍ର ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜାରି ହୋଇଥିବା ବିଭିନ୍ନ କଟକଣା ହଟିବା ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3309 ପହଞ୍ଚିଥିବା ବେଳେ 2150 ଜଣ ସୁସ୍ଥ ହୋଇଛନ୍ତି। ତେବେ 1155 ଜଣ ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ କରୋନାରେ 4 ଜଣ ପ୍ରାଣ ହରାଇଛନ୍ତି। ଜିଲ୍ଲାରେ ଏବେ ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଥିବାରୁ ଚିନ୍ତାର କାରଣ ପାଲଟିଛି। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଥିବାରୁ ଚିନ୍ତା ବଢ଼ିଛି। ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଦିନ 6000 ଅଧିକ ଲୋକଙ୍କ କରୋନା ପରୀକ୍ଷା କରାଯାଉଥିବାରୁ ଅଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ସାଧାରଣ ଲୋକ ଭୟଭୀତ ହେବାର ନାହିଁ, ଏବଂ ସମସ୍ତେ ସଚେତନ ରହି ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବା ସହିତ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। କରୋନା କଟକଣା ପରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାଭାବିକ ହୋଇଛି ଯଦି କହିବା। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଭଳି ଭାବେ ପ୍ରଶାସନ ପକ୍ଷରୁ ବିଭିନ୍ନ କଟକଣା ରହିଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ରହିଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ହଟାଇ ଦିଆଯାଇଛି ଏବଂ ପୁଣିଥରେ ସ୍ୱାଭାବିକ ଅବସ୍ଥା ରହିଛି। ଯେଉଁଭଳି ଭାବେ ପୂର୍ବରୁ ଖୋଲା ଯାଉଥିଲା, ସକାଳ ଛଅରୁ ରାତି ଖୋଲା ଯାଉଥିଲା, ସେପଟେ ସବୁ ସମସ୍ତ ଦୋକାନ ବଜାର ସ୍ୱାଭାବିକ ହୋଇଛି। ସେପଟେ ଯଦି କହିବା, କିଛି ଦିନ ହେବ, ପାଖାପାଖି 10-12 ଦିନ ହେବ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ସଂଖ୍ୟା ଚିହ୍ନଟ ହେଉଛନ୍ତି, ଯାହା ଗୋଟେ ପଟେ ଚିନ୍ତା। ଯଦି କହିବା କେନ୍ଦ୍ରାପଡ଼ାରେ 100ରୁ ଉର୍ଦ୍ଧ୍ୱ ଚିହ୍ନଟ ହେଉଥିଲେ ମଧ୍ୟ ଓଡ଼ିଶାରେ ଏବଂ ରାଜ୍ୟ ତୁଳନାରେ କେନ୍ଦ୍ରାପଡ଼ା ଆକ୍ରାନ୍ତ ସଂଖ୍ୟା ମଧ୍ୟ 30% ହାରରେ ବହୁତ କମ୍ ରହିଛି, ପାଖାପାଖି 1.1% ରହିଛି। ସେହିଭଳି ଭାବେ ଯଦି କହିବା ଜିଲ୍ଲାରେ ବର୍ତ୍ତମାନର କରୋନା ସ୍ଥିତି ଯଦି କହିବା, ପାଖାପାଖି 3300ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ମଧ୍ୟରୁ 2100ରୁ ଉର୍ଦ୍ଧ୍ୱ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଏବଂ ଯଦି କହିବା 1100ରୁ ଉର୍ଦ୍ଧ୍ୱ ଏବେ ବି ମଧ୍ୟ ବିଭିନ୍ନ ହସ୍ପିଟାଲ ଏବଂ ଘରେ ଆଇସୋଲେସନ୍ ରହିଛି। ଯଦି କହିବା ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କହିବି ସାର୍ କେଭଳି ଭାବେ ଅବିକ ସ୍ୱାଭାବିକ ହୋଇଛି, କିଭଳି ଭାବେ ଦେଖୁଛନ୍ତି, କେମିତି ନିୟମ ମାନୁଛନ୍ତି। ବର୍ତ୍ତମାନ ଯେଉଁ ଦେଖାଯାଉଛି ଡେଲି 6000 ପରୀକ୍ଷା ସଂଖ୍ୟା ବଢ଼େଇଲେ ମଧ୍ୟ 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସଂକ୍ରମଣ ଆସି ପହଞ୍ଚିଲାଣି, କିନ୍ତୁ ଲୋକମାନଙ୍କୁ ଯେଉଁ ସଚେତନ ହେବା କଥା, ଯେ ମାସ୍କ ପିନ୍ଧିବା କଥା, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା କଥା, ତାପରେ ହ୍ୟାଣ୍ଡ ୱାଶ୍ କରିବା କଥା, ଏଗୁଡ଼ା ସବୁ ଆମକୁ ସଚେତନ କରାଯାଇଥିଲା, ଏବଂ ସେଇ କୋଭିଡ଼ରେ ଯେଉଁ ଲକଡାଉନ ସକଡାଉନ କରାଗଲା ସେଇଟା ଆମ ପାଇଁ ଗୋଟେ 17 ଘଣ୍ଟି ଥିଲା, କିନ୍ତୁ ଲୋକମାନେ ସେଟାକୁ ମାନୁନାହାନ୍ତି, ଯାହାଫଳରେ କେନ୍ଦ୍ରାପଡ଼ା ଅବସ୍ଥା ଯଦିଓ ଓଡ଼ିଶା ରାଜ୍ୟର ତୁଳନାରେ ହାର କମ୍ ଅଛି, ତଥାପି ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସଂଖ୍ୟା ତ ଅବଶ୍ୟ ବଢ଼ିଛି, କିନ୍ତୁ ଯେଉଁ ଲକଡାଉନ ସଟଡାଉନ ଏ ଯେଉଁ ଚାଲିଥିଲା ସେ ବର୍ତ୍ତମାନ ବନ୍ଦ ହୋଇଯାଇଛି, ଜନଜୀବନ ସ୍ୱାଭାବିକ ଚାଲିଛି, ତାପରେ ଲୋକମାନେ କିଛି ନିୟମ ମାନୁନାହାନ୍ତି, ଆଉ ମାସ୍କ ପିନ୍ଧିବା, ଆଉ ତାପରେ ସାନିଟାଇଜର ବ୍ୟବହାର, ଆଉ ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି, ଯାହାଫଳରେ ଏ ସଂଖ୍ୟା ଦିନକୁ ଦିନ ବଢ଼ିବ, ଏମାନଙ୍କୁ ସଚେତନ କରିବାକୁ ପଡ଼ିବ। କଥା ହେଉଛି ଲୋକଙ୍କର ସଚେତନତାର ଅଭାବ ବି ଜଣାହେଉଛି, ନଚେତ ଏଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତାନି। ତେଣୁ ସ୍ୱାଭାବିକ ଭାବରେ ସରକାରଙ୍କ ନୀତି ନିୟମ ଯାହା ଠିକ୍ ଅଛି, କିନ୍ତୁ ଆମମାନଙ୍କ ଭିତରେ ସେଇଟା ବାସ୍ତବରେ କାର୍ଯ୍ୟକାରିତା ହେବା ଦରକାର। ଯଦି କହିବା ଲୋକମାନେ ଏହା ସତର୍କ ହେବାର ଆବଶ୍ୟକତା ରହିଛି, ଏବଂ ଯେଉଁ ରହିଛି କୋଭିଡ଼ କଟକଣା ରହିଛି, ସାମାଜିକ ଦୂରତା ହେଉ, ମାସ୍କ ସମସ୍ତେ ପିନ୍ଧିଲେ, ନିଜେ ସଚେତନ ରହିବା ସହିତ ଏହାକୁ ମଧ୍ୟ କରୋନାକୁ ମଧ୍ୟ ଦୂରେଇ ଦେଇପାରିବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, News18 ଓଡ଼ିଆ। ଭାରତରେ 3 COVID-19 ପ୍ରତିଷେଧକ ଟିକା କ୍ଲିନିକାଲ ଟ୍ରାଏଲ ପର୍ଯ୍ୟାୟରେ ରହିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ICMR DG ବଳରାମ ଭାର୍ଗବ। କହିଛନ୍ତି ଏବେ 3 COVID-19 ପ୍ରତିଷେଧକ ଟିକା ଭାରତରେ କ୍ଲିନିକାଲ ଟ୍ରାଏଲ ପର୍ଯ୍ୟାୟରେ ରହିଛି।
କାଡିଲା ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକା ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସମାପ୍ତ କରି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଉଛନ୍ତି ଆଉ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଟିକା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ କରିସାରିଛି କ୍ଲିୟରାନ୍ସ ପରେ ଦେଶର 14 ସ୍ଥାନରେ 1500 ରୋଗୀଙ୍କ ଶରୀରରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ ଏହା ବାଦ 4ଟିରୁ ଅଧିକ COVID-19 ପ୍ରତିଷେଧକ ଟିକା ଉନ୍ନତ ପ୍ରି କ୍ଲିନିକାଲ୍ ବିକାଶ ପର୍ଯ୍ୟାୟରେ ରହିଥିବା ସେ କହିଛନ୍ତି ତେବେ ନିର୍ଦ୍ଦିଷ୍ଟ ଭାବେ COVID-19 ଟିକା କେବେ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହୋଇପାରିବ ସେ ସମ୍ପର୍କରେ କିଛି କହିନାହାନ୍ତି ଭାର୍ଗଭ ରୁଷିଆର ଟିକା କିଣିବା ନେଇ କଥାବାର୍ତ୍ତା ଚାଲିଥିବା ସେ ସୂଚନା ଦେଇଛନ୍ତି ରଷିଆ ମେ ଭ୍ୟାକ୍ସିନ୍ ବନାନେ କି ହିଷ୍ଟ୍ରି ଇଜ୍ ଗୁଡ୍ ଦେ ହାଭ୍ ବିନ୍ ମ୍ୟାନୁଫ୍ୟାକ୍ଚରିଂ ଫର୍ ମେନି ଇୟର୍ସ ସୋ ଦିସ୍ ଭ୍ୟାକ୍ସିନ୍ ଅଲ୍ସୋ ୱି ପ୍ରିଜ୍ୟୁମ୍ ଇଜ୍ ଗୁଡ୍ ଦେ ହାଭ୍ ପବ୍ଲିଶ୍ଡ ଦ ଫର୍ଷ୍ଟ ଷ୍ଟଡି ଅଫ୍ 76 ପେସେଣ୍ଟସ୍ ଇନ୍ ଦ ଜର୍ନାଲ୍ ଲାନ୍ସେଟ୍ ୱିଚ୍ ଇଜ୍ ଶୋଇଂ ଗୁଡ୍ ଇଫେକ୍ଟିଭନେସ୍ ଆଣ୍ଡ ଗୁଡ୍ ଇମ୍ୟୁନ୍ ଆଣ୍ଟିବଡି ଜେନେରେସନ୍ This has been, there is dialogue going on between the, there is a high level committee of the government of India for vaccines and that is in dialogue with the Russian diplomacy and the Indian diplomacy in Russia and we are trying to work out mechanisms. Samyo Sarachi, Bulletin Kuwait Rakuchu, Namaskar.